ପ୍ରଣାମ। ଚୁନା ଚୁନା ଶବ୍ଦରେ ଗୁନ୍ଥା ମୋର ଏ ଶବ୍ଦର ହାରଟି କେବଳ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ ମୁଁ ଗୁନ୍ଥି ଚାଲେ ଏମିତି ଗୋଟିଏ ଗୋଟିଏ କବିତାର ହାର। ଏହି ମିନି କବିତା ଆସ ଆପଣଙ୍କ ମନକୁ ଯଦି ଟିକିଏ ଛୁଇଁଥାଏ ତାହେଲେ ସବସ୍କ୍ରାଇବ୍ ଲାଇକ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆପଣଙ୍କର ସ୍ନେହ ମୋତେ ଆଉ ପାଦେ ଆଗେଇ ନେବା ପାଇଁ ପ୍ରୋତ୍ସାହିତ କରେ। ଆଶା ରଖୁଛି କେବେ ବି ଭୁଲିବେନି ମୋତେ। ତେବେ ଆସନ୍ତୁ ଶୁଣିବା ମିନି କବିତା ଆସ। ବହୁ ବର୍ଷ ପରେ ଆସ ଆମେ ପୁଣି ଫେରିଯିବା ସେଇ ପ୍ରଥମ ପ୍ରେମର ସ୍ୱପ୍ନ ଗାଲିଚାକୁ। ବହୁ ବର୍ଷ ପରେ ଆସ ଆମେ ପୁଣି ଫେରିଯିବା ସେଇ ପ୍ରଥମ ପ୍ରେମର ସ୍ୱପ୍ନ ଗାଲିଚାକୁ। ହଜିଯିବା ପ୍ରେମରେ ପ୍ରେମରେ, କିଛି ସମୟ ହଜିଯିବା ପ୍ରେମରେ ପ୍ରେମରେ। ସାଥୀ ହୋଇ ମାତିଗଲେ ଢେର ସାରା ବର୍ଷ, ସାଥୀ ହୋଇ ମାତିଗଲେ ଢେର ସାରା ବର୍ଷ। ମାନିବା, ମନେଇବା, ଗଢ଼ିବା, ତୋଳିବା, ଭାଙ୍ଗିବା, ଥୋଇବା, ଏମିତି ନିଶାରେ କଟିଗଲା ଢେର ସାରା ବର୍ଷ। ଏବେ ଉତୁରି ଆସ ଟିକେ ବତୁରି ଯିବା। ଆରେ ନା, ଏ କ'ଣ କହୁଛି ମୁଁ? ଇଚ୍ଛା କରି ମଧ୍ୟ ଆମେ କେବେ ବି ଫେରି ପାରିବାନି ସେଇ ଇଲାକାକୁ। ଶତ ଚେଷ୍ଟା କରି ମଧ୍ୟ ଆମେ କେବେ ବି ଫେରି ପାରିବାନି ସେଇ ଇଲାକାକୁ। କାରଣ ଭଲ ମନ୍ଦ, ଠିକ୍ ଭୁଲର ରାସ୍ତା ଜାଣିଗଲା ପରେ କିଏ କ'ଣ ଅବାଟରେ ପାଦ ଥାପିପାରେ? ବରଂ ଏକ ସୁନ୍ଦର ସମୟ ଆମକୁ ହାତ ଠାରି ଡାକୁଛି। ଆମେ ଆସ ସାଥି ଦେବା ତାହାରି। ବରଂ ପାଦରେ ପାଦ ଥାପି ଚାଲିବା ନିଆରା ଢଙ୍ଗରେ। ଆମେ ପାଦରେ ପାଦ ଥାପି ଚାଲିବା ନିଆରା ଢଙ୍ଗରେ। ହାତରେ ହାତ ରଖି କରିବା କିଛି ପୁଣ୍ୟ କମାଇବା ମୋହରେ। ଆସ ନା, ଅବୁଝା କାହିଁକି? ଯୋଉଥିପାଇଁ କି ଚାଲିଗଲା ପରେ ଏ ପାଣି ପବନରେ ଥିବ ତୁମେ ଆଉ ମୁଁ। ଆସ ନା, ହାତରେ ହାତ ରଖି କରିବା କିଛି ନିଆରା କାମ। ଏ ସମାଜ ପାଇଁ କରିବା କିଛି ନିଆରା କାମ। ଆସ, ଏତେ ଅବୁଝା କାହିଁକି? ଆସ, ହାତରେ ହାତ ରଖ।